ଗୋଟିଏ ସମୟର କଥା ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା ସେହି ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା ସେହି ପାଖରେ ଗାତ କରିକି ଛୋଟିଆ ମୂଷାଟିଏ ରହୁଥିଲା ଗୋଟିଏ ଦିନ ଶିକାର କରିକି ଖାଇସାରିଲା ପରେ ସିଂହ ଆରାମରେ ଶୋଇଥିଲା ସେହି ଛୋଟିଆ ମୂଷା ସିଂହକୁ ଶୋଇଥିବାର ଦେଖିଲା ସେ ଶୋଇଥିବା ସିଂହ ଉପରେ ଡେଇଁବାକୁ ଲାଗିଲା ସିଂହର ନିଦ ଭାଙ୍ଗିଗଲା সে গর্জন করি মূষা কু তার পঞ্ঝার ধরিলা কহিলা মূর্খ মূষা তু মো নিদ ভাঙ্গিদলু মুারিদেবি ছোটিয়া মূষাটি বহুত ডরিগাল আড়ি কহিলা। মহারাজ কৃপা করি মতো এই ছোটিয়া প্রাণী কু দয়া করতু ভুল হয়ে গলা মতো ক্ষমা করে দি ମୋତେ ମାରନ୍ତୁନି ଯଦି ଆପଣ ମୋତେ ଛାଡ଼ିଦେବେ ତ ଗୋଟିଏ ଦିନ ମୁଁ ବି ନିଶ୍ଚୟ ଆପଣଙ୍କର ସାହାଯ୍ୟ କରିବି ଛୋଟ ମୂଷାର କଥା ଶୁଣିକି ସିଂହ ହସି ହସି କହିଲା ତୁ ଏତେ ଛୋଟିଆ ପ୍ରାଣୀଟେ ତୁ କ'ଣ ମୋର ସାହାଯ୍ୟ କରିପାରିବୁ ଏହା କହିକି ସେ ମୂଷାକୁ ଛାଡ଼ିଦେଲା ଏମିତି କିଛି ଦିନ ବିତିଗଲା ଗୋଟିଏ ଦିନ ସିଂହ ଶିକାର କରିବାକୁ ଗଲା କିନ୍ତୁ ଗୋଟିଏ ବଡ଼ ଜାଲରେ ଖସିଗଲା ସିଂହ ଚିନ୍ତାରେ ରଡ଼ି କରିଲା ମୂଷା ସିଂହର ସ୍ୱର ଶୁଣିଲା ସେ ଭାବିଲା ରାଜା ବିପଦରେ ଅଛନ୍ତି ମୋତେ ତାଙ୍କର ସାହାଯ୍ୟ କରିବାକୁ ହେବ ମୂଷା ଜାଲ ଉପରେ ଚଢ଼ିଗଲା ଆଉ ତାକୁ ନିଜର ଦାନ୍ତରେ କାଟିବାକୁ ଲାଗିଲା କିଛି ସମୟ ପରେ ଜାଲ କଟିଗଲା ସିଂହ ବାହାରକୁ ବାହାରିଗଲା ସେହିଦିନଠାରୁ ସିଂହ ଆଉ ସେହି ମୂଷା ମଧ୍ୟରେ ଭଲ ମିତ୍ରତା ହୋଇଗଲା ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି କେବେ ବି କୌଣସି ଜିନିଷକୁ ଛୋଟ ଭାବିବା କଥା ନୁହେଁ